ସ୍ଥାନୀୟ ଟାଉନ୍ ହଲ୍ କ୍ଲବ୍ଠାରେ ବିସ୍ତାରିତ ଜଡ଼ାଡୋଳା ବ୍ରାହ୍ମଣ ସମାଜ ପକ୍ଷରୁ ମାଗଣା ମଧୁମୁହା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ପୌର ପରିଷଦର ଅଧ୍ୟକ୍ଷ ଶାନ୍ତି ମଞ୍ଜୁରୀ ଦେଇ ଉକ୍ତ ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ଏହା ସହିତ ସମ୍ମାନିତ ଅତିଥି ଭାବରେ ପୌର ପରିଷଦର ନଗରପାଳ ପ୍ରଜିତ ଭୋଜ ଯୋଗ ଦେଇଥିଲେ। ମାଗଣା ସ୍ୱାସ୍ଥ୍ୟ ଶିବିରରେ ଡାଇବେଟିସ୍ ରୋଗ, ABS, RBS, PBS, HBS, ଲିପିଡ୍ ପ୍ରୋଫାଇଲ୍ ଇତ୍ୟାଦି ରୋଗୀମାନଙ୍କର ରକ୍ତ ପରୀକ୍ଷା ଟରେଣ୍ଟ ଫାର୍ମା ସହାୟତାରେ ମାଗଣାରେ ରକ୍ତ ପରୀକ୍ଷା କରାଯାଇଥିଲା। ଏହି ଶିବିରରେ ଅବସରପ୍ରାପ୍ତ ଶଲ୍ୟ ଚିକିତ୍ସା ବିଶେଷଜ୍ଞ ଡକ୍ଟର ବିଳାସିନୀ ଦ୍ୱିବେଦୀ, ଡକ୍ଟର ରବୀନ୍ଦ୍ରନାଥ ମାରାଣ୍ଡି, ଡକ୍ଟର ସମ୍ବିତ ପ୍ରଧାନ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଉକ୍ତ ଶିବିରରେ 106 ଜଣ ବିସ୍ଥାପିତ ରୋଗୀଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ବିସ୍ଥାପିତ ଜଡ଼ାଡୋଳା ବ୍ରାହ୍ମଣ ସମାଜର ସଭାପତି ଡକ୍ଟର ଧୀନେନ୍ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମର ଉପସଭାପତି ପଦ୍ମଚରଣ ନନ୍ଦ, ସମ୍ପାଦକ ମିହିର ରଞ୍ଜନ ଦାସ, ସହସମ୍ପାଦକ ଟିକେଶ୍ୱର ଆଚାର୍ଯ୍ୟ, କୋଷାଧ୍ୟକ୍ଷ ସଂକର୍ଷଣ ନନ୍ଦ, ଉପଦେଷ୍ଟା କମିଟିର ସଦସ୍ୟ ସୁଦର୍ଶନ ଦାସ, ଯୁଧିଷ୍ଠିର ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।